ଯୀଶୁ କହୁଅଛନ୍ତି, ଦେଖ ଦ୍ୱାର ନିକଟରେ ମୁଁ ଦଣ୍ଡାୟମାନ ହୋଇ ଆଘାତ କରେ। ଯଦି କେହି ମୋର ସ୍ୱର ଶ୍ରବଣ କରି ଦ୍ୱାର ଉନ୍ମୁକ୍ତ କରେ, ତେବେ ମୁଁ ଭିତରକୁ ପ୍ରବେଶ କରିବି ଏବଂ ତାଙ୍କ ସହ ଭୋଜନରେ ବସିବି ଏବଂ ସେ ମୋ ସହ ଭୋଜନରେ ବସିବ। ଭାବନ୍ତୁ, ଗୋଟିଏ ଡେଲିଭରି ବୟ ଆପଣଙ୍କ ଅର୍ଡର ନେଇ ଆସିଅଛି। ସେ ନକ୍ କରୁଛି, କଲ୍ କରୁଛି, କିନ୍ତୁ ଯଦି ଆପଣ ବ୍ୟସ୍ତ ଅଛନ୍ତି, କଲ୍ ରେସ୍ପଣ୍ଡ କରୁନାହାନ୍ତି କିମ୍ବା ଦ୍ୱାର ଖୋଲୁନାହାନ୍ତି, ତେବେ ଆପଣ ଆପଣଙ୍କ ଜିନିଷ ପାଇପାରିବେ ନାହିଁ। ଧରନ୍ତୁ, ଗୋଟିଏ ସାଙ୍ଗ ରାତିରେ ସହାୟତା ପାଇଁ ଆପଣଙ୍କ ଦ୍ୱାରକୁ ନକ୍ କରୁଅଛନ୍ତି, କିନ୍ତୁ ସେହି ସମୟରେ ଯଦି ଆପଣ ତାଙ୍କ ପାଇଁ ଦ୍ୱାର ଖୋଲିବେ, ତେବେ ସେହି ବନ୍ଧୁଙ୍କୁ ଆପଣ ବଞ୍ଚାଇ ପାରିବେ, ସାହାଯ୍ୟ କରିପାରିବେ। କିନ୍ତୁ ଯଦି ଆପଣ ଶୁଣିଲେ ନାହିଁ କିମ୍ବା ଶୁଣି ମଧ୍ୟ ଇଗ୍ନୋର କଲେ, ତେବେ ସେ ଚାଲିଯିବେ ଆଉ ଆପଣ ସେହି ସମ୍ବନ୍ଧକୁ ହରାଇ ଦେବେ। ସେହିପରି ଯୀଶୁ ମଧ୍ୟ ଆମ ହୃଦୟରେ ନକ୍ କରୁଅଛନ୍ତି। ସେ ପ୍ରେମ, ଶାନ୍ତି, କ୍ଷମା ଓ ଆଶୀର୍ବାଦ ନେଇ ଆସୁଅଛନ୍ତି। ସେ ଫୋର୍ସ କରିବେନି, ସେ କେବଳ ନକ୍ କରିବେ, କିନ୍ତୁ ଆପଣଙ୍କୁ ଡିସିସନ୍ ନେବାକୁ ପଡ଼ିବ। ଜୀବନରେ ବହୁତ ମଣିଷ କ୍ୟାରିୟର, ମନି, ଏନ୍ଜୟମେଣ୍ଟରେ ବିଜି। ସେମାନେ ଯୀଶୁଙ୍କ ସ୍ୱରକୁ ଜାଣିଶୁଣି ଇଗ୍ନୋର କରୁଅଛନ୍ତି। କିନ୍ତୁ ସତ୍ୟ ହେଉଛି, ମନି, ଜବ୍, ସକ୍ସେସ୍ ସବୁ ସମୟ ପାଇଁ। ସେମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ। କେବଳ ଯୀଶୁ ହୃଦୟରେ ଆସିଲେ ଆପଣ ସତ୍ୟ ଶାନ୍ତି ପାଇବେ।